ବନ୍ଦ ହେଲା ହୀରକ ଜଳଭଣ୍ଡାରର ଆଉ ପାଞ୍ଚଟି ଗେଟ୍, ଫଳରେ ଏବେ 15 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 3,41,000 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 2,52,000 ଘନଫୁଟ ଜଳ। ହୀରାକୁଦର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଏବେ ଅଛି 622.67 ଫୁଟ। ପୂର୍ବରୁ 25 ଗେଟ୍ ଦେଇ ମହାନଦୀକୁ ବନ୍ୟା ଜଳ ଛଡ଼ାଯାଉଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 10 ଗେଟ୍କୁ ବନ୍ଦ କରାଯାଇଛି, ଫଳରେ ଏବେ 15 ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଉଛି। ଉପରମୁଣ୍ଡରେ ବର୍ଷା କମିଲେ ଖୁବ୍ ଶୀଘ୍ର ବାକି ଗେଟ୍ ବନ୍ଦ କରାଯିବ। ବନ୍ୟା ପ୍ରଭାବିତ କେରଳକୁ 71 କୋଟି ଟଙ୍କାର ସହାୟତା ପ୍ରଦାନ କରିଛି ରିଲାଏନ୍ସ ଫାଉଣ୍ଡେସନ। ରିଲାଏନ୍ସ ଫାଉଣ୍ଡେସନର ଚେୟାରପର୍ସନ ନୀତା ଅମ୍ବାନୀ କେରଳ ମୁଖ୍ୟମନ୍ତ୍ରୀ ପିନରାୟ ବିଜୟନଙ୍କୁ 21 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ଏହା ସହିତ ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ 50 କୋଟି ଟଙ୍କାର ରିଲିଫ୍ ସାମଗ୍ରୀ କେରଳରେ ବଣ୍ଟାଯାଉଛି। କେରଳର ଲୋକଙ୍କୁ ସହାୟତା ଯୋଗାଇ ଦେବାକୁ ରିଲାଏନ୍ସ ଫାଉଣ୍ଡେସନର ଏକ ଟିମ୍ ଗତ 20 ଦିନ ଧରି କେରଳରେ ରହିଛି। କେରଳ ମୁଖ୍ୟମନ୍ତ୍ରୀଙ୍କୁ 21 କୋଟି ଟଙ୍କାର ଚେକ୍ ଦେବା ଆଗରୁ ଚେୟାରପର୍ସନ ନୀତା ଅମ୍ବାନୀ ଅଲ୍ଲାପୁଝା ଜିଲ୍ଲାର ହରିପଦ ରିଲିଫ୍ କ୍ୟାମ୍ପ ଗସ୍ତ କରିଥିଲେ। ରିଲିଫ୍ କ୍ୟାମ୍ପରେ ନୀତା ଅମ୍ବାନୀ ଛୋଟ ଛୋଟ ପିଲାଙ୍କୁ ଖାତା, ବହି ଏବଂ ପେନ୍ ଦେବା ସହିତ ସେମାନଙ୍କୁ ସ୍କୁଲର ପୁନଃନିର୍ମାଣରେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ରିଲାଏନ୍ସ ଫାଉଣ୍ଡେସନ ହାଜ୍ କଣ୍ଟ୍ରିବ୍ୟୁଟେଡ୍ 21 କ୍ରୋର୍ସ ଟୁ ଦ ଚିଫ୍ ମିନିଷ୍ଟର୍ସ ରିଲିଫ୍ ଫଣ୍ଡ। ଦିସ୍ ଇଜ୍ ଆୱର ହମ୍ବଲ୍ କଣ୍ଟ୍ରିବ୍ୟୁସନ୍। ବି ଅଲ୍ସୋ ଡିଷ୍ଟ୍ରିବ୍ୟୁଟିଂ କ୍ଲୋଥ୍ସ, ସୁଜ୍, ମେଡିସିନ୍ସ, ଫୁଡ୍ and building relief camps. We have 16 relief camps till now, and distributed 7.5 lakh clothing. We will do whatever it takes to help Kerala. ଆମ ପହଞ୍ଚ ଆପଣଙ୍କ ଶକ୍ତି, ଏଣିକି ଆପଣ ନ୍ୟୁଜ୍ 18 ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ /news18odia, ଟ୍ୱିଟର ହ୍ୟାଣ୍ଡେଲ @news18odia, ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ବୁଲେଟିନ୍ କେଟ୍ ରଖୁଛୁ, ନମସ୍କାର।